ନିଆଁ ଲାଗି 10 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ। ଏମିତି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୋମି ପଞ୍ଚାୟତର ପଶୁମସ୍କା ଗାଁରେ ନିଆଁ ଲାଗି 7ଟି ପରିବାର 10 ବଖରାରୁ ଉର୍ଦ୍ଧ୍ୱ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁସାରେ, ଶନିବାର ରାତ୍ର 8 ଘଣ୍ଟିକା ସମୟରେ ଖାଇ ପିଇ ସାରି ଶୋଇବା ବେଳକୁ ଏକ ଇଲେକ୍ଟ୍ରିକ୍ ବଲ୍ବ ଫାଟି ଯାଇଥିଲା। ପରେ ନିଆଁ ଲାଗିବା ଦେଖି ଗ୍ରାମବାସୀ ପାଟି କରିବାରୁ ସମସ୍ତେ ଘରୁ ବାହାରି ଆସିଥିଲେ, କିନ୍ତୁ କିଛି ଭାବିଲା ବେଳକୁ ସବୁ କିଛି ପୋଡ଼ି ପାଉଁଶ ହୋଇସାରିଥିଲା। ଖବର ପାଇ ଓଡ଼ଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଗ୍ରାମର ରମେଶ ମାଝୀ, ଗଣେଶ ମାଝୀ, ସୁନତ ଜାନି, ପ୍ରଫୁଲ୍ଲ ଜାନି, ରାମ ପ୍ରଧାନ, ରମେଶ ପ୍ରଧାନ, ସୁରେନ୍ଦ୍ର ଜାନିଙ୍କ 10 ବଖରା ସହ 3 ଲକ୍ଷରୁ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ କ'ଣ ହେଲା? କାଲି କେତେଟା ନିଆଁ ଲାଗିଲା? ଲାଗିଲା 7ଟା ସମୟ ଲାଗିଲା ଆଉ। କେମିତି କ'ଣ ହେଲା? କେମିତି ଜାଣିଲ ତମେ? କରେଣ୍ଟରେ ଲାଗିଲା ଆଉ ଆମେ ଜାଣିପାରିଲୁ ନା ଆଉ। ତାପରେ କ'ଣ ହେଲା କୁହ। ଆଉ ସବୁ ତ ପୋଡ଼ା ପୋଡ଼ି ହେଲା ଆଉ। କାହା ଘରୁ ନିଆଁ ବାହାରିଲା? ଏପଟୁ ତ ନିଆଁ ବାହାରିଲା ଏଇ ଘରୁ ଆଉ ରମେଶ ଘରୁ, ହଁ। ଦମକଳ ଆସିକି ଲିଭେଇଲା? ହଁ, ଦମକଳ। କ'ଣ କ'ଣ ସବୁ ତମର କ୍ଷତି ହେଇଛି? ଆଉ ସବୁ ତ ପୋଡ଼ା ପୋଡ଼ି ହେଲା ଆଉ ଧାନ ଚାଉଳ ସବୁ ପୋଡ଼ିଲା ଆଉ ଯାହା ଖାଉଥିଲୁ ଭାତ ହାଣ୍ଡି କୁଣ୍ଡି ସବୁ ପୋଡ଼ିଗଲା। କ'ଣ ହେଲା କାଲି ଘଟଣା? କାଲି କ'ଣ ହେଲା, ରାତି 7ଟାରେ ନିଆଁ ବାହାରିଲା। ଆମେ ଖାଇକି ଶୋଉଥିଲୁ ତ ନିଆଁ ଦେଖିଲୁ ଆଉ ଉଠିଲା ସମୟକୁ ନିଆଁ ଲାଗିଗଲା। ଆଉ କିଛି ବାହାର କରିପାରିନୁ ହେଲା ଆଉ ସବୁ ପୋଡ଼ି। ଫୋନ କଲେ ଦମକଳ ନୂଆ ଗାଁରୁ ଆସିକି ଦମକଳ ଲିଭେଇଲେ ନିଆଁ। ଏ କିଏ ସହାୟତା ପାଇଁ କିଏ ଆସିଥିଲେ ଆପଣଙ୍କ ପାଖକୁ? ସରପଞ୍ଚ ତାଙ୍କେ ଆସିଥିଲେ। ରନ୍ଧା ଖାଦ୍ୟ କ'ଣ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି? ବୋଲି କହିଛନ୍ତି, ଦେଇନାହାନ୍ତି। ହଉ, ଠିକ୍ ଅଛି। ପ୍ରଧାନ। କ'ଣ ହେଲା କାଲିର ଘଟଣା? କ'ଣ ହେଲା? କାଲି ଘଟଣା 7ଟା ଟାଇମ୍ରେ ଘର ପୋଡ଼ିଗଲା କରେଣ୍ଟ। ଆଉ କିଛି ବାହାର କରିନୁ ସବୁ କଥା, ଧାନ ଚାଉଳ ସବୁ ପୋଡ଼ିଗଲା। ଆଉ ଦମକଳ ଆସିଲା, ଲିଭେଇଲା। ଆଉ କିଏ? ଆଉ ଲୁଗାପଟା ସବୁ ପୋଡ଼ିଗଲା। ଧାନ ଚାଉଳ ସବୁ ପୋଡ଼ିଗଲା। ଆଉ ଦମକଳ ଆସିକି ଲିଭେଇଲା। ଆଉ ଇଏ ସଭ୍ୟ ସରପଞ୍ଚ ଆସିଥିଲେ, ଖାଦ୍ୟ ବାକୁ ଦେବାକୁ କହିଛନ୍ତି, ଦେଇନାହାନ୍ତି। କାଲି 7ଟାରେ ନିଆଁ ଲାଗିଥିଲା? 7ଟାରେ ନିଆଁ ଆଜି ଲାଗିଲା। ଆଜି ଏବେ ଦିନ 10ଟା ହେଲାଣି, କିଏ ଏତେବେଳେ ମଧ୍ୟ ରନ୍ଧା ଖାଦ୍ୟ କି କିଛି ସହାୟତା କିଛି ଦେଇଛନ୍ତି? ରନ୍ଧା ଖାଦ୍ୟ କିଛି ଦେଇନାହାନ୍ତି। ହଁ। ସରପଞ୍ଚ କ'ଣ ପଠେଇଛନ୍ତି? ଚୁଡ଼ା ଚିନି ଖାଲି। ଖାଲି ଚୁଡ଼ା ଚିନି? ହଁ। ଠିକ୍ ଅଛି।